सब्सक्राइब कर दिंतु आम यूट्यूब चैनल डिस्कवर मोर 1995 को और प्रेस कर दिंतु बेल आइकन सबठारु प्रथमे आम वीडियो को देखिबा पई। सो व्हाट इज अप गाइस, दिस इज प्रसाद एंड यू आर वाचिंग द चैनल डिस्कवर मोर 1995। तो आज हम डिस्कशन करबा संश्लेषण प्रतिक्रिया एवं विघटन प्रतिक्रिया, ता सहित बहुत सारा एग्जांपल्स देखिबा एवं बहुत सारा एक्सपेरिमेंट मध्ये आमे आज लाइव करबा। सो फ्रेंड्स, विदाउट वेस्टिंग वन्स टाइम लेट्स गेट स्टार्टेड। वर्तमान देखिबा तो जो पिलाने प्रथम कथा चैनल सब्सक्राइब होना फटाफट चैनल को सब्सक्राइब कर दियो, और जो पिलाने सब्सक्राइब कर दियो सो थैंक यू सो मच। तो बर्तमान देखिबा जे हमें संश्लेषण प्रतिक्रिया बा कॉम्बिनेशन रिएक्शन कौन, एक्जाक्टली कॉम्बिनेशन माने कौन ना रु जना पड़ जाउची। संश्लेषण बा कॉम्बिनेशन माने दीटा जिंस मिसी की गोटे जिंस बाहरिला। फॉर एग्जांपल मु जदी कहबी ए प्लस बी जदी मिसी की अमर ए बी फॉर्मेशन हुए बा तयारी हुए ताको कहबा हमें संश्लेषण प्रतिक्रिया बा कॉम्बिनेशन। कॉम्बिनेशन पिला माने कंबाइन हबो गो दीटा जिंस मिसेला गोटे जिंस फार्मूला, दैट इज कॉम्बिनेशन रिएक्शन। तो देखिबा गोटे उदाहरण देखिबा या तापर आमे तार एक्सपेरिमेंट मध्य लाइव देखिबा। देखो तो गोटे आमे जदि बिकर नबा तो पिलान चित्र हमर बहुत खराब, तो के माइंड करिबनी यार मु सेपरेट तुमको गोटे वीडियो दे दिबी। सेपरेट कोन एई वीडियो रे ही तुमको से लिंक टी मिल जिवो। ओके तो एक्सपेरिमेंट मध्य मु कर दिबी, चित्र को मोर टिके ध्यान दियन पिलान मो चित्र बहुत खराब। तो मन करू छी यु छी बिकर, तो पिलान एठी तुम पई गोटे क्वेश्चन आसिला जे आपको बिकर कहीं कहला यार किसी कारण अच्छी कि जदि अच्छी तार मते कमेंट सेक्शन लिखिक जना। आतीक भी तुमको वर्तमान मु प्रश्न पचारि जीक प्रथम पार्ट वन रु पार्ट फाइव की जी आगे भी आसो वीडियो से जीक भी होमवर्क रही जहाँ भी किसी मुझे प्रश्न पचारि समस्त उत्तर मु गोटे सेपरेट वीडियो समस्त प्रश्न मानते सर सारापर मु गोटे सेपरेट वीडियो तुमको जहाँ भी होमवर्क दे सब क्वेश्चन मुझे पूरा डिस्क्राइब कर देबी, ताको भल भाव बुझे देबी। तो जमी ये क्वेश्चन पचारि जे आपको कहीं बिकर कहा जाए, बिकर कहार यथार्थता कौन रही, यार उत्तर मध्य मु लास्ट वीडियो रे दे देबी जेते की आगुरु होमवर्क देची एवं यार क्वेश्चन सब उत्तर मु दे देबी। तो देखो संश्लेषण प्रतिक्रिया कंबाइन कॉम्बिनेशन रिएक्शन अर्थात दुईटी जिनस मिसला गोटे जिनस फॉर्म हला बा तयारी हला यूज कॉम्बिनेशन रिएक्शन। बहुत सिंपल किछि घुसिबा किछि आवश्यक नाही। देखो बिकर टे अछि, बिकर कौन पड़े अल्प परिमाण कैल्शियम ऑक्साइड बा कली चून ने मन का देख ये कौन ना आम किसी कली चून ने कली चून संकेत कौन पे मैंने सी एओ कैल्शियम हूँ सी एओ हूँ ऑक्साइड, तो कैल्शियम ऑक्साइड। तो पे मन रख ये सब शॉर्ट क्वेश्चन रे पचारे जो कली चून संकेत कौन, कली चून संकेत हूँ कैल्शियम ऑक्साइड। ओके एम धीरे धीरे जल मिस मन कर लेवल पर्यटन जल जल मिसेले कली चून अच्छी कली चून अच्छी बस ये कली चून पड़ सब जो डट देखुचे ये कली चून एवं कली चून संकेत हूँ सी एओ बारंबार कह मैंने कली चून संकेत कौन सी एओ बा कैल्शियम ऑक्साइड। ओके तो जो आम कली चून नहीं किसी परिमाण जल आम धीरे धीरे मिसेले जो छुईबा ये जो बिकर टी छुईबा देखिबा ये टिके आमको गरम गरम लगे ये आम कौन लगे गरम लगे अर्थात आम जान लें जे तापमात्रा रे परिवर्तन अनुभव हला जिते खाली बिकर थिला नॉर्मल टेम्परेचर थिला तो थंडा लगुला जिते कैल्शियम ऑक्साइड सहित जिते पानी मिसीगला ये कौन है कैल्शियम हाइड्रोक्साइड है कौन है पे मैंने समित चून होगा कैल्शियम हाइड्रोक्साइड एवं ये कौन हम टे गरम गरम लगे यार एक्सपेरिमेंट मुझे नेक्स्ट रे तुमको कही दे। ओके तो मन रख पे कली चून संकेत हूँ कैल्शियम ऑक्साइड से समित चून संकेत हूँ सी एच रोल टू कैल्शियम हाइड्रोक्साइड। कली चून कैल्शियम ऑक्साइड समित चून कैल्शियम हाइड्रोक्साइड जो जिन बारंबार रिपीट करुच्ची दिज आर इम्पोर्टाट फॉर योर एग्जाम। ओके सो कली चून सहित अर्थात कैल्शियम ऑक्साइड तासे कौन मिसला जल अर्थात एच टू मिसला कौन फॉर्मेशन है समित चून अर्थात कैल्शियम हाइड्रोक्साइड सी एच रोल टू ये को फॉर्म अच्छी एक्वेस फॉर्म रे। तो एक्वेस अर्थ कौन, तो एक्वेस अर्थ कौन एक्वेस अर्थ हूँ जदि किसी द्रवण थाए द्रवण तो कह
ଯୋଉଟାକି ଡିଜଲ୍ଭ ହେଇକି ଥାଏ ୱାଟର ଭିତରେ ବା ୱାଟର ସହିତ ଯଦି କିଛି ଥାଏ ତାକୁ କୁହାଯାଏ ଏକ୍ୱେସ୍ ଫର୍ମ। ଓକେ ଦେଖ କ୍ୟାଲସିୟମ ଅକ୍ସାଇଡଟା କ୍ୟାଲସିୟମ ହାଇଡ୍ରୋକ୍ସାଇଡ କ'ଣ ଅଛି ପାଣି ଭିତରେ ଅଛି ଗୋଟେ ଦ୍ରବଣ ହିସାବରେ ଅଛି ତ ଇଏ ଫର୍ମ ହଉଛି ଏକ୍ୱେସ୍ ଫର୍ମ। ତ ବୁଝିହେଲା ଯଦି ଆମକୁ ପଚାରେ ଯେ ସଂଶ୍ଳେଷଣ ପ୍ରତିକ୍ରିୟା କାହାକୁ କୁହାଯାଏ ଗୋଟିଏ ଉଦାହରଣ ଦିଏ ବୁଝ ତ ସଂଶ୍ଳେଷଣ ପ୍ରତିକ୍ରିୟାରେ ଇଏ ହଉଛି ସଂଜ୍ଞା। ସଂଜ୍ଞା କ'ଣ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ତତ୍ତ୍ୱଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ ହୁଏ ସେହି ପ୍ରତିକ୍ରିୟାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ଇଏ ହଉଛି ସଂଜ୍ଞା, ଇଏ ହଉଛି ତାର ଉଦାହରଣ। ଏତିକି ଲେଖିଲେ ଫୁଲ୍ ରୁ ଫୁଲ୍ ମାର୍କ ମିଳିବ ଏବଂ ଚିତ୍ର କରିବା ସମୟରେ ସବୁବେଳେ ପେନସିଲ୍ର ହିଁ ବ୍ୟବହାର କରିବ। ତ ଏଥିରେ ତୁମକୁ ଗ୍ୟାରେଣ୍ଟି ଦିଆହଉଛି ଯେ ଫୁଲ୍ ରୁ ଫୁଲ୍ ମାର୍କ ମିଳିବ। ତ କ'ଣ ସଂଶ୍ଳେଷଣ ପ୍ରତିକ୍ରିୟା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ତତ୍ତ୍ୱଧିକ ଦୁଇ ହେଇପାରେ ବା ତାଠୁ ଅଧିକ ହେଇପାରେ। ତ ଏଇ ପାର୍ଟଟି ହଉଛି ପ୍ରତିକାରକ, ମୁଁ ଅଲରେଡି ପ୍ରିଭିୟସ୍ କ୍ଲାସରେ ମଧ୍ୟ କହିଦେଇଥିଲି ଇଏ ହଉଛି ପ୍ରତିକାରକ, ଇଏ ହଉଛି ଉତ୍ପାଦ। ଦେଖ ପିଲାମାନେ ଦୁଇ ବା ତତ୍ତ୍ୱଧିକ ପ୍ରତିକାରକ ଯେତେବେଳେ ସଂଯୁକ୍ତ ହବ କିନ୍ତୁ ଉତ୍ପାଦ କେତୋଟି ବାହାରିଲା, ଉତ୍ପାଦ କେବଳ ଗୋଟିଏ ମାତ୍ର ଉତ୍ପାଦ ଉତ୍ପନ୍ନ ହେଲା, ସେଭଳି ପ୍ରତିକ୍ରିୟାକୁ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା ବୋଲି କହିବା। ତ ଏଇଠି କେତେବେଳେ ତମକୁ ହୋମୱାର୍କ ଦିଆହେଇଛି, ଆମେ ଯେମିତି ବାରମ୍ବାର କହୁଛି ଯେ ହୋମୱାର୍କ ଗୁଡିକ ମୁଁ ତମକୁ ନେକ୍ସଟ କ୍ଲାସରେ ତାକୁ ମୁଁ ଡିସ୍କସନ କରିଦେବି। ଦେଖ କଣ ଦେଲା ନା ପ୍ରଥମ କ୍ୱେଶ୍ଚିନ ହଉଛି ଚୁନ ପାଣି ଲଗେଇବାର ଦୁଇ ଦିନ ପରେ, ଦୁଇ ତିନି ଦିନ ପରେ କାନ୍ଥରେ ଏକ ଧବଳ ଉଜ୍ଜଳତା ଆସିଯାଏ କାରଣ ଦର୍ଶାଅ। ଯେତେବେଳେ ଆମେ କାନ୍ଥରେ ଯେତେବେଳେ ନୂଆ ଘର ଦେଖିଥିବ ଯେତେବେଳେ ଚୁନ ମରା ହୁଏ, ନୂଆ ଘର ହଉ ବା ପୁରୁଣା ଘର ଯେତେବେଳେ ଚୁନ ମରା ହୁଏ ସେତେବେଳେ ଦେଖିବ ଯେତେବେଳେ ଚୁନ ମରାଯିବ ତାର ସେତେ ମାନେ କଣ ହ୍ୱାଇଟନିଂ ଆସେନି ବା ସେତେ ଧବଳତା ଦେଖାଯାଏ ନାହିଁ, କିନ୍ତୁ ଯେତେ ଯେତେ ସମୟ ଗଡି ଚାଲିବ ଦୁଇ ତିନି ଦିନ ପରେ ବା ଚାରି ପାଞ୍ଚ ଘଣ୍ଟା ପରେ ଟିକେ ଟିକେ କଣ ହବ ସେ ଅଧିକ ହ୍ୱାଇଟନିଂ ଦେଖାଯାଏ ବା ଅଧିକ ଧଳା ଦେଖାଯାଏ। କେବେ ମାର୍କ କର ଯେତେବେଳେ ଚୁନ ଦିଆ ହଉଛି ଚୁନ ଦେଲା ବେଳେ କିଛି ଦେଖାଯିବନି, ଜଷ୍ଟ ଖାଲି ପାଣି ବୋଳିଲା ଭଳିଆ ଦେଖାଯିବ, କିନ୍ତୁ ଧୀରେ ଧୀରେ କେତେ ସମୟ ପରେ ସେ ଗୋଟେ ଧବଳତା ବା ହ୍ୱାଇଟନିଂ ହେଇକି ଦେଖାଯିବା ଆରମ୍ଭ କରିବ। ତ ସେମିତି କାହିଁକି ହୁଏ ତାର କାରଣ ଦର୍ଶାଇବ ଏବଂ ୟାର ଉତ୍ତର ମତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ତମେ ଜଣେଇବ। ଆଉ ସବୁଗୁଡିକ ପ୍ରଶ୍ନ ଉତ୍ତର ମୁଁ ତମକୁ ଗୋଟେ ସେପାରେଟ ଭିଡିଓରେ ମୁଁ କରିକି ତମକୁ ପ୍ରେଜେଣ୍ଟ କରିଦେବି। ନେକ୍ସଟ କ୍ୱେଶ୍ଚିନ ହଉଛି ମାର୍ବଲର ସଂକେତ କ'ଣ, ମାର୍ବଲର ସଂକେତ କ'ଣ ପିଲାମାନେ ଏଠି ତିନିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ ଆସିଲା। କଲି ଚୁନର ସଂକେତ କ'ଣ ସିଏଓ କ୍ୟାଲସିୟମ ଅକ୍ସାଇଡ, ସମିତ ଚୁନର ସଂକେତ କ'ଣ ସିଏଓଏଚ ର ହୋଲ ଟୁ କ୍ୟାଲସିୟମ ହାଇଡ୍ରୋକ୍ସାଇଡ, କ୍ୟାଲସିୟମ ଅକ୍ସାଇଡ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ହାଇଡ୍ରୋକ୍ସାଇଡ। ଓକେ ଏବଂ ମାର୍ବଲର ସଂକେତ ରାସାୟନିକ ସଂକେତ କ'ଣ ତମ ପାଇଁ ହୋମୱାର୍କ ରହିଲା। ସେଭଳି ପିଲାମାନେ ମତେ କେତେ ସଂଶ୍ଳେଷଣ ପ୍ରତିକ୍ରିୟାରେ କେତୋଟି ଉଦାହରଣ ଦିଅ ଏସବୁ କ୍ୱେଶ୍ଚିନ ଦେବାର କାରଣ କ'ଣ ମୁଁ ତ କହିଦେଇଥାନ୍ତି, କିନ୍ତୁ ତମେ ଟିକେ ପଢ଼ ବହି ଟିକେ ବହି ଟିକେ ପଢ଼, କେବଳ ଏଇଟା ଦେଖିଦେଲେ ହବନି, ତା ସହିତ ବହି ଟିକେ ପଢ଼, ଅଲଗା ଅଲଗା ଜିନିଷ ପଢ଼, ଇଣ୍ଟରେଷ୍ଟ ଆସିବ ଜିନିଷରେ। ସବୁ ଜିନିଷ କହିଦେଲେ ତ ତମେ ହେଇଯାଆନ୍ତା, କହିବି ଦେବି କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ଟିକେ ନିଜେ ବହି ପତ୍ର ଖୋଜ, ଟିକେ ବହି ଟିକେ ଆଡ଼, ଓକେ ନିଜେ ଟିକେ ପଢ଼ିବା ଟିକେ ଚେଷ୍ଟା କର, ଯାହାଫଳରେ ତମକୁ ଇଣ୍ଟରେଷ୍ଟ ଜାଗ୍ରତ ହବ। ତ ନେକ୍ସଟ ଦେଖିବା ଆମେ କିଛିଟା ଜିନିଷ, ତ ୟାର ମୁଁ ପ୍ରଥମେ ଏକ୍ସପେରିମେଣ୍ଟ କରିକି ଦେଖେଇ ଦଉଛି ଏବଂ ଯିବା ଆମେ ନେକ୍ସଟ ଭିଡିଓ। ପିଲାମାନେ ବର୍ତ୍ତମାନ ଆମେ ଦେଖିବା କଲିଚୁନ ସହିତ ଜଳର ରାସାୟନିକ ପ୍ରତିକ୍ରିୟା। କଲିଚୁନର ସଂକେତ ହଉଛି ସିଏଓ କ୍ୟାଲସିୟମ ଅକ୍ସାଇଡ, ତା ସହିତ ଯେତେବେଳେ ଆମେ ଜଳ ବା H2 ରାସାୟନିକ ପ୍ରତିକ୍ରିୟା କରିବା ଦେଖିବା କ'ଣ କ'ଣ ପରିବର୍ତ୍ତନ ହଉଛି ଏବଂ କ'ଣ କ'ଣ ଉତ୍ପନ୍ନ ହଉଛି। ଯେହେତୁ ଇଏ ବହୁତ ଗୋଟେ ଡେଞ୍ଜରିୟସ ପ୍ରୋସେସ ବା ବହୁତ ପରିମାଣର ତାପ ଏକାସଙ୍ଗେ ନିର୍ଗତ ହବ ଯେମିତି ଦେଖିପାରୁଛ, ତ ସବୁବେଳେ ୟା ପାଇଁ ବହୁତ କେୟାରଫୁଲ ରହିବ, କାହିଁକିନା କେତେବେଳେ ବି ଇଏ ବର୍ଷ୍ଟ ହେଇପାରେ ବା ଫାଟିଯାଇ ପାରେ। ସେଥିପାଇଁ ଆମେ ତାକୁ ବାଥଟବ୍ ରଖିଛେ, ଯେମିତି ଦେଖିପାରୁଛ ବହୁତ ଶୀଘ୍ର ହିଁ ଗରମ ହବ। ଦେଖ ଦେଖ ଯେମିତି ଆମର ବର୍ତ୍ତମାନ ବର୍ଷ୍ଟ ହେଇଛି ସବୁବେଳେ ଫେସ୍ ପ୍ରୋଟେକ୍ସନ ଗ୍ଲୋଭ୍ସ ଆଉ ଆପ୍ରନ୍ ବ୍ୟବହାର କରିକି ହିଁ ଏସବୁ ପ୍ରୋସେସ ଗୁଡ଼ିକ କରିବ। ମୁଁ ତ କହିବି ତମମାନେ ଏଇ ପ୍ରୋସେସ କେବେ କରିବା ଆବଶ୍ୟକ ନାହିଁ, ନିଜ ଟିଚରଙ୍କ ସହାୟତାରେ କର ବା ବଡ଼ ଭାଇ ଭଉଣୀ ଯିଏ ଅଛନ୍ତି ତାଙ୍କ ସହାୟତାରେ ଏଇ କାର୍ଯ୍ୟଟି ନିଶ୍ଚିତ ଭାବରେ କର। ଏବଂ ଆକୁ କୁହାଯାଏ ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା, କାହିଁକିନା ଏଥିରୁ କିଛି ନା କିଛି ତାପ ନିର୍ଗତ ହେଉଛି ବା ତାପ ଉତ୍ପନ୍ନ ହେଉଛି। ଆଇ ହୋପ୍ ସମସ୍ତଙ୍କ ଏଇ ଭିଡ଼ିଓ ଦେଖିସାରିଲା ପରେ ଜିନିଷ ଗୁଡ଼ିକ କ୍ଲିଅର ହେଇସାରିଥିବ। ତ ବର୍ତ୍ତମାନ ଦେଖିବା ଆମେ ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ, ଆଉ ଇଂରାଜୀରେ କୁହାଯାଏ ଏକ୍ସୋଥର୍ମିକ କେମିକାଲ ରିଆକ୍ସନ। ତ
ପିଲାମାନେ ବାରମ୍ବାର କହୁଛି ଓଡ଼ିଆ ସହିତ କିଛି ପରିମାଣରେ ଇଂରାଜୀ ଶବ୍ଦ ଗୁଡ଼ିକ ମଧ୍ୟ ମନେ ରଖ, ଯାହାକି ତମକୁ କଲେଜରେ ବହୁତ ହେଲ୍ପଫୁଲ ହବ। ଏବଂ ମନେ ପକେଇବ ସେତେବେଳେ ମୁଁ କ'ଣ କହିଥିଲି ଆଉ କ'ଣ ପାଇଁ କହିଥିଲି, ଯେ ଇଂରାଜୀ ଶବ୍ଦ ଗୁଡ଼ିକ ନିହାତି ଭାବରେ ମନେ ରଖ। ଫର ଏକ୍ସାମ୍ପଲ୍, ତମ ଟିଚର ପଚାରିଲେ ହ୍ୱାଟ ଇଜ୍ ଏକ୍ସୋଥର୍ମିକ୍ କେମିକାଲ ରିଆକ୍ସନ୍, ତମେ ଜାଣିଛ ଯେ ତାପ ଉତ୍ପାଦୀ ରିଆକ୍ସନ୍, ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା, ବଟ୍ ୟୁ ଡୋଣ୍ଟ ନୋ ହ୍ୱାଟ ଇଜ୍ ଏକ୍ସୋଥର୍ମିକ୍ କେମିକାଲ ରିଆକ୍ସନ୍। ତ ସେଥିପାଇଁ ବାରମ୍ବାର କହୁଛି, ଯେଉଁ ପ୍ରୋବ୍ଲେମ୍ ଆମେମାନେ ଫେସ୍ କରିଥିଲୁ କଲେଜ ଟାଇମ୍ରେ, ତମାନେ ସେ ପ୍ରୋବ୍ଲେମ୍ ଆଟଲିଷ୍ଟ ଫେସ୍ ନ କର, ଏବଂ କିଛି ନା କିଛି ଇଂରାଜୀ ଶବ୍ଦ ଗୁଡ଼ିକ ମଧ୍ୟ ମନେ ରଖ, ଯାହାଫଳରେ ତମର ପଢ଼ିବାରେ ଇଜି ହବ। ଓକେ, ଆଇ ହୋପ୍ ସମସ୍ତେ ଏହି ପରାମର୍ଶ ନିହାତି ଭାବରେ ଗ୍ରହଣ କରିଥିବ। ଓକେ, ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା କୁହାଯାଏ, ନାଁରୁ ହିଁ ଜଣା ପଡ଼ିଯାଉଛି ପିଲାମାନେ, ତାପ ଉତ୍ପାଦୀ ଅର୍ଥାତ ତାପ ଉତ୍ପନ୍ନ ହେଉଥିବ। ତାହେଲେ ସଂଜ୍ଞା କ'ଣ ହବ ନା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ନିର୍ଗତ ହୋଇଥାଏ। ଯେମିତି ଆମେ ପ୍ରିଭିୟସଲି ଦେଖିଲେ, ଗୋଟେ ଉଦାହରଣ ଦେଖିଥିଲେ ଯେ କ୍ୟାଲସିୟମ ଅକ୍ସାଇଡ଼ ବା କଲି ଚୂନକୁ ଯେତେବେଳେ ଆମେ ପାଣି ସହିତ ମିଶେଇଲେ କ'ଣ ବାହାରୁଥିଲା, ଆମର ସମିତ ଚୂନ ଅର୍ଥାତ CaOH ର ହୋଲ୍ ଟୁ ବାହାରୁଥିଲା, ଏବଂ ତାକୁ ଛୁଇଁଲେ ଆମେ ଜାଣିପାରୁଥିଲେ ଯେ ତାର ତାପମାତ୍ରାରେ ବୃଦ୍ଧି ଘଟୁଥିଲା। ଅର୍ଥାତ୍ ଏହି ପ୍ରତିକ୍ରିୟାରେ ଗୋଟେ ଉତ୍ପାଦ ତ ନିର୍ଗତ ହେଲା, ଉତ୍ପାଦ ନିର୍ଗତ ହେବା ସହିତ କିଛି ପରିମାଣର ତାପ ମଧ୍ୟ ନିର୍ଗତ ହୋଇଛି, ତାପ ଉତ୍ପନ୍ନ ହେଲା, ଅର୍ଥାତ୍ ଆକୁ କୁହାଯିବ ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା। ବହୁତ ସହଜ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ତ ଉତ୍ପନ୍ନ ହେବ, ତା ସହିତ କିଛି ପରିମାଣର ଯଦି ତାପ ମଧ୍ୟ ଉତ୍ପନ୍ନ ହୁଏ, ତାକୁ ଆମେ ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା ବୋଲି କହିଥାଉ। ସେମିତି କେତେଟା ଉଦାହରଣ ଦେଖିବା ତାପ ଉତ୍ପାଦୀର, କ'ଣ ହବ, ପ୍ରାକୃତିକ ଗ୍ୟାସର ଦହନ। ତ ପ୍ରାକୃତିକ ଗ୍ୟାସର ଦହନ ଅର୍ଥାତ୍ ନେଚୁରାଲ ଗ୍ୟାସ ହେଉଛି କ'ଣ, ମିଥେନ, CH4 ସହିତ ଅକ୍ସିଜେନ ମିଶିଲା କ'ଣ ଫର୍ମେସନ ହେଉଛି, କାର୍ବନ ଡାଇଅକ୍ସାଇଡ ଏବଂ ୱାଟର ଫର୍ମେସନ ହେଉଛି। ତ ପ୍ରାକୃତିକ ଗ୍ୟାସର ଦହନ ସମୟରେ ମଧ୍ୟ ତାପ ନିର୍ଗତ ହୁଏ, ସେଥିପାଇଁ ଏହା ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ସେମିତି ଆମର ଶ୍ୱାସକ୍ରିୟା ମଧ୍ୟ ହେଉଛି ଗୋଟେ ରାସାୟନିକ ପ୍ରତିକ୍ରିୟା। ତ ପାର୍ଟ ୱାନ୍ରେ ମଧ୍ୟ ଏହି ପ୍ରଶ୍ନଟି ମୁଁ ପଚାରିଥିଲି ଯେ ଶ୍ୱାସକ୍ରିୟା ରାସାୟନିକ ପରିବର୍ତ୍ତନ ହବ ନା ଭୌତିକ ପରିବର୍ତ୍ତନ ହବ, ତ ପିଲାମାନେ ଶ୍ୱାସକ୍ରିୟାଟା ଆମର ରାସାୟନିକ ପରିବର୍ତ୍ତନ ହବ। ଦେଖ ପିଲାମାନେ, ଓକେ, ତାପରେ ଦେଖ ଆମ ଶରୀରରେ ମଧ୍ୟ ଏକ ପ୍ରକାର ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା ହେଉଛି। କ'ଣ ସେ ପ୍ରକ୍ରିୟା, ସେ ହେଉଛି ପରିପାକ ପ୍ରକ୍ରିୟା। ଦେଖ, ବଞ୍ଚିବା ପାଇଁ ଆମକୁ ଖାଦ୍ୟ ଆବଶ୍ୟକ, ବଞ୍ଚିବା ପାଇଁ ଏକ୍ଚୁଆଲି ଆମକୁ କ'ଣ ଦରକାର, ଖାଦ୍ୟ ଆବଶ୍ୟକ ନା ନାହିଁ। ତ ଖାଦ୍ୟରୁ ଆମେ କ'ଣ ପାଉଛେ, ଶକ୍ତି ପାଉଛେ, ଆମେ ଯାହା ବି କାର୍ଯ୍ୟ କରୁଛେ, ଚାଲିବା ହଉ, ଖେଳିବା ହଉ, ବୁଲିବା ହଉ, ବା ଯେକୌଣସି ପ୍ରକାର କାର୍ଯ୍ୟ କରୁଛେ, ସେଥିପାଇଁ ଆମକୁ କିଛି ନା କିଛି ପରିମାଣର ଶକ୍ତି ଆବଶ୍ୟକ। ଏବଂ ଏଇ ଶକ୍ତିଟା ଆମକୁ କୋଉଠୁ ମିଳୁଛି, ଏଇ ଶକ୍ତିଟା ଆମେ କୋଉଠୁ ମିଳୁଛି, ଏଇ ଶକ୍ତିଟା ଆମକୁ ଖାଦ୍ୟରୁ ମିଳୁଛି, ଏଇ ଶକ୍ତି ଆମକୁ ଖାଦ୍ୟରୁ ମିଳୁଛି। ଅର୍ଥାତ୍ ଆମେ ଯଦି ଖାଦ୍ୟ ନ ଖାଇବା ତାହେଲେ ଆମକୁ ଶକ୍ତି ମିଳିବ ନାହିଁ, ଆଉ ଶକ୍ତି ନ ମିଳିଲେ ଆମେ କୌଣସି ପ୍ରକାର କାର୍ଯ୍ୟ କରିପାରିବା ନାହିଁ। କିନ୍ତୁ ଆମେ ଯେଉଁ ପ୍ରକାର ଖାଦ୍ୟ ଖାଉଛେ, ସେ ଖାଦ୍ୟ ହେଉଛି ପିଲାମାନେ ଜଟିଳତର ଖାଦ୍ୟ, ସେ ଖାଦ୍ୟ ହେଉଛି ଜଟିଳତର ଖାଦ୍ୟ। ଜଟିଳତର ଖାଦ୍ୟ ପରିପାକ ପ୍ରକ୍ରିୟା ବା ଡାଇଜେସନରେ କ'ଣ ହୁଏ, ସେ ସରଳତର ଖାଦ୍ୟରେ ପରିଣତ ହୁଏ, ସରଳତର ଖାଦ୍ୟରେ ପରିଣତ ହୋଇଥାଏ। ଯେମିତିକି ଯେଉଁ ଆମେ ଖାଉଛେ ଭାତ ଖାଉଛେ, ରୁଟି ଖାଉଛେ, ଆଳୁ ଖାଉଛେ, ସେଠି କ'ଣ ଥାଏ, ଶ୍ୱେତସାର ଥାଏ, ଏବଂ ଶ୍ୱେତସାର ହେଉଛି ଜଟିଳତର ଖାଦ୍ୟ। ଏବଂ ଜଟିଳତର ଖାଦ୍ୟର ଯେତେବେଳେ ପରିପାକ ପ୍ରକ୍ରିୟା ହେଉଛି, କ'ଣ ସେଥିରୁ ବାହାରୁଛି, ଗ୍ଲୁକୋଜ। ଏବଂ ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ, ଗ୍ଲୁକୋଜର ସଂକେତ କ'ଣ, C6H12O6। ତ ଗ୍ଲୁକୋଜର ସଂକେତ ହେଉଛି C6H12O6। ତ ଗ୍ଲୁକୋଜ ଯେତେବେଳେ ଅକ୍ସିଜେନ ବା ଅମ୍ଳଜାନ ସହିତ ମିଶିବ, ସେତେବେଳେ ସିଏ ଶରୀରକୁ ଶକ୍ତି ଯୋଗେଇବ। ତ ଗ୍ଲୁକୋଜ ଯେତେବେଳେ ଅକ୍ସିଜେନ ସହିତ ମିଶିବ, ସେ କ'ଣ କରିବ, ଆମକୁ ଶକ୍ତି ଯୋଗାଇବ। ଏହି ପ୍ରକ୍ରିୟାକୁ ହିଁ କୁହାଯାଏ ରେସ୍ପିରେସନ ବା ଶ୍ୱସନ ପ୍ରକ୍ରିୟା। ଆଉ ଥରେ କହିଦେଉଛି, ଭଲ ଭାବରେ ମନେ ରଖ, ଆମେ ଯେଉଁ ପ୍ରକାର ଦୈନନ୍ଦିନ ଭାବରେ କାର୍ଯ୍ୟ କରୁଛେ, ସେଥିପାଇଁ ଆମକୁ ନିହାତି ଭାବରେ ଶକ୍ତିର ଆବଶ୍ୟକତା ରହିଛି। ଏବଂ ଏହି ଶକ୍ତି ଆମେ କୋଉଠୁ ପାଇବା, ଏହି ଶକ୍ତି ଆମେ ନିହାତି ଭାବରେ ଆମେ ଖାଦ୍ୟରୁ ହିଁ ପାଇବା। ତ ଖାଦ୍ୟ ନ ଖାଇଲେ ଆମକୁ ଶକ୍ତି ମିଳିବ ନାହିଁ। କିନ୍ତୁ ଯେଉଁ ଖାଦ୍ୟ ଆମେ ଖାଉଛେ, ସେ ହେଉଛି ଜଟିଳତର ଖାଦ୍ୟ ଅର୍ଥାତ୍ କମ୍ପ୍ଲେକ୍ସ ଫୁଡ଼। ଆମେ ସେ କମ୍ପ୍ଲେକ୍ସ ଫୁଡ଼ରୁ
ଯେତେବେଳେ ପରିପାକ ହେଉଛି ବା ଡାଇଜେସନ ହେଉଛି, ଖାଦ୍ୟଟି କ'ଣ ହେଉଛି, ସରଳତରରେ ପରିଣତ ହେଉଛି। ଦେଖ ପିଲା, ମୁଁ ଗୋଟେ ଛୋଟ ଏକ୍ସାମ୍ପଲ୍ ଦେଉଛି। ଯେତେବେଳେ ତମେ ଗ୍ରାଇଣ୍ଡର୍ରେ ଗ୍ରାଇଣ୍ଡିଂ କରୁଛ, ଅଦା ବାଟୁଛ ବା ରସୁଣ ବାଟୁଛ, ଡାଇରେକ୍ଟ କ'ଣ ଗୋଟେ ଗୋଟେ ଖଣ୍ଡ ଅଦା ପକେଇ ଦେଉଛୁ କି ନାହିଁ? ତାକୁ ଆମେ କ'ଣ କରୁଛେ, ବ୍ରେକ୍ କରିଦେଉଛେ, ଭାଙ୍ଗି ଦେଉଛେ, ଏବଂ ତା ସହିତ କିଛି ପରିମାଣରେ ପାଣି ବି ମିଶେଇ ଦେଉଛେ, ଯେମିତିକି ସେ ଯେଉଁ ଗ୍ରାଇଣ୍ଡର୍ ଯେଉଁ ଅଛି ତାର ବ୍ଲେଡ୍, ସେ ବ୍ଲେଡ୍ ଖରାପ ନ ହେବ। ଏକ୍ଜାକ୍ଟ ସେମ୍ ପ୍ରୋସିଜର ଆମ ବଡିରେ, ଆମର ଯେଉଁ ଦାନ୍ତ ଅଛି ସେଇ ଦାନ୍ତ ସାହାଯ୍ୟରେ ଆମେ କ'ଣ କରୁଛେ ନା, ଖାଦ୍ୟକୁ ଟିକେ ଆମେ ଆଉଟ ଅଫ୍ କୋର୍ସ ଯାଉଛେ, ତଥାପି ଟିକେ ଜାଣିବାରେ କ'ଣ ଅଛି, ଅସୁବିଧା କିଛି ନାହିଁ। ତ ଦାନ୍ତରେ କ'ଣ ହେଉଛି, ଯେଉଁ ଆମେ ଖାଦ୍ୟ ଖାଉଛେ ଭାତ, ତାକୁ ଆମେ ଡାଇରେକ୍ଟ ତ ଗିଳି ଦିଅନ୍ତେ, କେବେ ବି ଗିଳିବନି, ଖାଦ୍ୟକୁ କେବେ ବି ସିଧାସଳଖ ଭାବରେ ଗିଳିବ ନାହିଁ। ତାକୁ ଆମେ କ'ଣ କରୁଛେ, ଦାନ୍ତରେ ତାକୁ ଆମେ ଛୋଟ ଛୋଟ ଖଣ୍ଡରେ ପରିଣତ କରିଦେଉଛେ, ଯାହାଫଳରେ ଯେତେବେଳେ ସେ ଭିତରକୁ ଯାଉଛି ଏବଂ ବ୍ଲେଡ୍ରେ ଘୁରିଉଛି ଆମର, ସେତେବେଳେ ତାକୁ ସହଜ ହେବ। ଯଦି ଆମେ ଡାଇରେକ୍ଟ ଗିଳି ଦେବା ଗୋଟେ ଜିନିଷକୁ, ତାହେଲେ ବ୍ଲେଡ୍ ଖରାପ ହୋଇଯିବ। ଯେମିତି ଆମେ ଅଦା ଖଣ୍ଡଟିକୁ ଆମେ ଯଦି ଡାଇରେକ୍ଟ ପକେଇ ଦେଇକି ଗ୍ରାଇଣ୍ଡିଂ କରିଦେବା, ବ୍ଲେଡ୍ ଖରାପ ହୋଇଯିବ। ବା ସେଇଭଳି ଭାବରେ ଦାନ୍ତ ଯେଉଁ ଅଛି, ଦାନ୍ତ ସାହାଯ୍ୟରେ ଆମେ ତାକୁ କ'ଣ କରୁଛେ, ଛୋଟ ଛୋଟ ଖଣ୍ଡରେ ପରିଣତ କରିଦେଉଛେ। ସେଇ ଛୋଟ ଛୋଟ ଖଣ୍ଡ ଆହୁରି ଭିତରକୁ ଯାଇ ସେ ପୁଣି ଥରେ ସରଳ ଖାଦ୍ୟରେ ପରିଣତ ହେଉଛି। ତ ଏଇ ପ୍ରୋସେସ କରିବା ଦରକାର। ଏବଂ ସେଇଭଳି ଭାବରେ ଶ୍ୱେତସାର ଯେଉଁ ଜାତୀୟ ଖାଦ୍ୟ ଖାଉଛେ, ଯେଉଁଟାକି ଖାସ କରିକି ମିଠା ଲାଗେ, ଶ୍ୱେତସାର ଜାତୀୟ ଖାଦ୍ୟ ଗୁଡ଼ିକ ମିଠା ଲାଗେ, ଆମ ଶରୀରକୁ ଇନଷ୍ଟାଣ୍ଟ ଏନର୍ଜି ଦେଇଥାଏ। ପ୍ରିଭିୟସ୍ କ୍ଲାସ୍ରେ ମୁଁ ପଢ଼ାଇଥିଲି ଇନଷ୍ଟାଣ୍ଟ ଏନର୍ଜି, ଅର୍ଥାତ୍ ଆମର ଯେଉଁ ଶାରୀରିକ ପରିଶ୍ରମ କରୁଛେ, ସେଇଭଳି ଖାଦ୍ୟ ହେଉଛି ଶ୍ୱେତସାର ଜାତୀୟ ଖାଦ୍ୟ। ଏବଂ ଶ୍ୱେତସାର ଜାତୀୟ ଖାଦ୍ୟର ଯେତେବେଳେ ପରିପାକ ପ୍ରକ୍ରିୟା ହୁଏ, ସେଥିରେ ଗ୍ଲୁକୋଜ୍ ବାହାରେ, C6H12O6 ଗ୍ଲୁକୋଜ୍ ଅକ୍ସିଜେନ୍ ସହିତ ମିଶିକି ଶରୀରକୁ ଶକ୍ତି ଯୋଗାଇଥାଏ, ଏବଂ ଶ୍ୱସନ ପ୍ରକ୍ରିୟା ବା ରେସ୍ପିରେସନ ପ୍ରକ୍ରିୟାକୁ କୁହାଯାଇଥାଏ। ତାର ଇକ୍ୱେସନ କ'ଣ ନା, ଯେତେବେଳେ ଗ୍ଲୁକୋଜ୍ ଅର୍ଥାତ୍ C6H12O6 ଯେତେବେଳେ କାହା ସହିତ ମିଶିବ, ଅକ୍ସିଜେନ୍ ସହିତ ମିଶିବ, କ'ଣ ଫର୍ମେସନ ହେବ, 6CO2 + 6H2O + ଏନର୍ଜି। ଆଉ ଏନର୍ଜିଟା କୋଉ ଆକାର ରୁହେ, ATP ଆକାରରେ ରୁହେ। କୋଉଠି ରୁହେ, ମାଇଟୋକଣ୍ଡ୍ରିଆ। ବହିରେ ନାହିଁ ମୁଁ ଜାଣିଛି, କିନ୍ତୁ ଜାଣ ପିଲାମାନେ, ପାଠ ମାର୍କ କିଛି ବଡ କଥା ନାହିଁ, ବିଷୟବସ୍ତୁ ଜାଣିବା ଇମ୍ପୋର୍ଟାଣ୍ଟ, ଅଧିକରୁ ଅଧିକ ଜାଣିବା ଆମ ପାଇଁ ଇମ୍ପୋର୍ଟାଣ୍ଟ। ତ ଏନର୍ଜି ବା ATP ନିର୍ଗତ, ATP ରୂପରେ କ'ଣ ଏନର୍ଜି ଆମର ସଂରକ୍ଷିତ ରୁହେ, କୋଉଠି, ମାଇଟୋକଣ୍ଡ୍ରିଆରେ। ଇଏ ହଉଛି ଶକ୍ତି ମୁଦ୍ରା, ହେଉଛି ଶକ୍ତି ମୁଦ୍ରା ବା ଏନର୍ଜି କରେନ୍ସି। ଓକେ, ବାସ୍ ଇଏ ହେଲା ଏତିକି କଥା। ତ ଇଏ ବି ହେଉଛି ଏକ ପ୍ରକାର ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା। କେମିତି ଜାଣିବା, ଏଇଟା ମୁଁ କହୁନି ଏଇଟା 100% ଠିକ୍, ବଟ୍ ପାର୍ସିଆଲ ଇଟ୍ ଇଜ୍ ରାଇଟ୍। ଦେଖ ମୁଁ କହୁଛି, ଯେତେବେଳେ ଆମର ଗୋଟେ ଜୀବିତ ବ୍ୟକ୍ତିକୁ ଦେଖିବା, ଗୋଟେ ମୃତ ବ୍ୟକ୍ତିକୁ ଦେଖିବା, ଜୀବିତ ବ୍ୟକ୍ତିକୁ ଯେତେବେଳେ ଛୁଇଁବ ତା ବଡିଟା ଗରମ ଲାଗିବ ତମକୁ, କିନ୍ତୁ ମୃତ ବ୍ୟକ୍ତି ଦେଖିବ ତାର ବଡି କ'ଣ ହେଇଯାଏ, କୋଲ୍ଡ ହେଇଯାଏ, ପୁରା ଥଣ୍ଡା ଥଣ୍ଡା ପଡ଼ିଯାଏ ବଡି। ଏଇଟା ଏକ୍ଜାକ୍ଟ ମୁଁ 100% ଠିକ୍ କହିପାରୁନି, କିନ୍ତୁ ମୋ ଜାଣିବା ଅନୁସାରେ ଯେ ଆମେ ଯେତେବେଳେ ଯେଉଁ ପରିପାକ ପ୍ରକ୍ରିୟା ହୁଏ, ସେଥିରୁ ଆମ କିଛିଟା ତାପ ନିର୍ଗତ ହୁଏ, ଯାହାକି ଆମ ବଡିର ଟେମ୍ପରେଚରକୁ ବାଲାନ୍ସ ରଖେ, 37°C ଆଇ ଗେସ୍, ଓକେ, 37°C ରଖେ। କିନ୍ତୁ ଯେହେତୁ ମୃତ ବ୍ୟକ୍ତିରେ କୌଣସି ପ୍ରକାର ପରିପାକ କ୍ରିୟା ହୁଏ ନାହିଁ ବା ତାର ସବୁତିକ ଅର୍ଗାନ ଫେଲ୍ ହେଇଯାଏ ଅଲମୋଷ୍ଟ, ତ ସେଥିପାଇଁ ସେଥିରେ କୌଣସି ପ୍ରକାର ତାପ ଉତ୍ପାଦି ରାସାୟନିକ ପ୍ରତିକ୍ରିୟା ହୁଏ ନାହିଁ, ତେଣୁ ତା ବଡି କ'ଣ ହେଇଯାଏ, ଥଣ୍ଡା ପଡ଼ିଯାଏ। କିନ୍ତୁ ଜୀବିତ ବ୍ୟକ୍ତିର ଯେହେତୁ ସବୁ ପ୍ରକ୍ରିୟା ଚାଲେ, ପରିପାକ ପ୍ରକ୍ରିୟା ଚାଲେ, ଶ୍ୱସନ ଚାଲେ, ଏବଂ ଆମେ ଜାଣିଛେ ଶ୍ୱସନ ହେଉଛି ଗୋଟେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା, ସେଥିପାଇଁ ଆମ ବଡିକୁ ଟେମ୍ପରେଚର ମିଳେ। ଆଇ ଏମ୍ ନଟ୍ ସିଓର ଦିସ୍ ଇଜ୍ 100% ରାଇଟ୍ ଅର୍ ନଟ୍, ବଟ୍ ଦିସ୍ ଇଜ୍ ପାର୍ସିଆଲି ଟ୍ରୁ, ଆଇ କ୍ୟାନ୍ ସେ। ଓକେ, ନେକ୍ସଟ ଦେଖିବା ଆମେ ବିଘଟନ ପ୍ରତିକ୍ରିୟା। ବର୍ତ୍ତମାନ ଦେଖିବା ଆମେ ବିଘଟନ ପ୍ରତିକ୍ରିୟା କାହାକୁ କୁହାଯାଏ ଏବଂ ତାର ପ୍ରୋସେସ ଏକ୍ଜାକ୍ଟଲି କ'ଣ। ତ ସଂଶ୍ଳେଷଣ ବା କମ୍ବିନେସନ ପ୍ରତି ଆମର ରିଆକ୍ସନରେ ଦେଖିଲେ ଯେ ଦୁଇଟି ଜିନିଷ ଥିଲା। ଫର ଏକ୍ସାମ୍ପଲ ମୁଁ ଗୋଟେ ଛୋଟିଆ ତମକୁ ଟିକେ ଜଷ୍ଟ ଆଇଡିଆ ଦେଉଛି, ଇଏ ହେଉଛି ଆମର ପେନ୍, ଇଏ ହେଉଛି ଆମର କେପ୍, ଠିକ ଅଛି। ସଂଶ୍ଳେଷଣ ପ୍ରତିକ୍ରିୟାର ସମ୍ପୂର୍ଣ୍ଣ ବିପରୀତ ହେଉଛି ବିଘଟନ ପ୍ରତିକ୍ରିୟା, ରାଇଟ୍। ଦେଖ ଏ ଦୁଇଟା ପେନ୍ ଅଛି, ମନେକର ଇଏ ସଂଶ୍ଲେଷଣ ପ୍ରତିକ୍ରିୟା, ଏ ଆଉ ବି ଅଛି। ଯେତେବେଳେ ଏ ଏବଂ ବି ମିଶିଲା, ସେ ଗୋଟେ ଉତ୍ପାଦରେ ପରିଣତ ହେଲା, ଇଏ ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟା। ବିଘଟନ କ'ଣ, ତାର ଅପୋଜିଟ୍, ଗୋଟିଏ ଆମର ଉତ୍ପାଦ ଅଛି ବା ପ୍ରତିକାରକ ଅଛି, ତାକୁ ଆମେ ଯେତେବେଳେ ଉତ୍ତପ୍ତ କରିବା ବା ଯେକୌଣସି ଭାବରେ ତାକୁ ଭାଙ୍ଗିବା, ଇଏ ଯଦି ଦୁଇଟି ଜିନିଷରେ ବିଘଟନ ହେଇଗଲା ବା ଆମ କ'ଣ ଡିକମ୍ପୋଜିସନ ହେଇଗଲା, ଇଏ ହେଉଛି ବିଘଟନ ପ୍ରତିକ୍ରିୟା। ସଂଶ୍ଲେଷଣ ପ୍ରତିକ୍ରିୟା ମାନେ ଦୁଇଟା ଜିନିଷ ଅଛି, ଗୋଟେ ଜିନିଷ ଫର୍ମେସନ ହେଲା। ବିଘଟନ ପ୍ରତିକ୍ରିୟା ମାନେ ଗୋଟେ ଜିନିଷ ଅଛି, ସେଥିରେ ବ୍ରେକ୍ ହବ, ଭାଙ୍ଗିକି ସେ ଦୁଇରୁ ବା ତିନିଟି ଜିନିଷରେ ପରିଣତ ହବ। ଇଏ ହେଉଛି ସିମ୍ପଲ କଥା, ମାନେ ଜଷ୍ଟ ବୁଝିବା ପାଇଁ। ଓକେ, ଫାଇନାଲ ଦେଖିବା ଆମେ ବିଘଟନ ପ୍ରତିକ୍ରିୟା କ'ଣ ଉଦାହରଣ ସହିତ। ପିଲାମାନେ ବିଘଟନ ପ୍ରତିକ୍ରିୟା କାହାକୁ କୁହାଯାଏ, ଉଦାହରଣ ଦେଇ ବୁଝାଏ, ଏଭଳି ଭାବରେ ପ୍ରଶ୍ନ ତମର ପରୀକ୍ଷାରେ ପଡୁଛି।
ତ ବିଘଟନ ପ୍ରତିକ୍ରିୟା କାହାକୁ କୁହାଯାଏ? ନା ଯେଉଁ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ କିଛି ସରଳତର ଉତ୍ପାଦ ସୃଷ୍ଟି ହେଉଛି। ମନେକର ଗୋଟେ ହିଁ ଉତ୍ପାଦ ଅଛି, ପ୍ରତିକାରକ ଅଛି ଏବି। ଏବି ଯେତେବେଳେ ଭାଙ୍ଗିଯିବ ସେ କଣ ଫର୍ମେସନ ହବ? ଏ ପ୍ଲସ୍ ବି। ତ ଇଏ ହେଉଛି ଆମର ପ୍ରତି କଣ ବିଘଟନ ପ୍ରତିକ୍ରିୟା। ଗୋଟେ ଉତ୍ପାଦ ଗୋଟେ ପ୍ରତିକାରକ କିନ୍ତୁ ଦୁଇରୁ ଅଧିକ ଉତ୍ପାଦ ଫର୍ମେସନ ହେଉଛି। ସେମିତି ଯଦି ଏ ପ୍ଲସ୍ ବି ମିଶିକି ଆମର ଏ ବି ଫର୍ମେସନ ହେଉଛି, ତାହେଲେ ଇଏ କୋଉ ପ୍ରକ୍ରିୟା? ସଂଶ୍ଲେଷଣ ପ୍ରକ୍ରିୟା। ଇଏ ହେଉଛି ବିଘଟନ, ଇଏ ହେଉଛି ସଂଶ୍ଲେଷଣ। ତ ବିଘଟନ ପ୍ରତିକ୍ରିୟା ହେଉଛି, ଦେଖ ଗୋଟେ ଶୁଷ୍କ ସ୍ଫୁଟନ ନଳୀ ନେବା, ଅର୍ଥାତ୍ ବଏଲିଂ ଟ୍ୟୁବକୁ ନେବା। ପିଲାମାନେ ୟାର ମୁଁ ଗୋଟେ ତୁମକୁ ସେପାରେଟ ଏଇ ଭିଡିଓରେ ହିଁ ମୁଁ ତୁମକୁ ଦେଖେଇଦେବି, ଗୋଟେ ଏକ୍ସପେରିମେଣ୍ଟ ଅଛି। ସେ ଏକ୍ସପେରିମେଣ୍ଟ ଦେଖି ସାରିଲା ପରେ ତମର 110% ସମସ୍ତ ଜିନିଷ କ୍ଲିଅର ହେଇଯିବ। ବହୁତ ବଢିଆ ଭାବରେ ସେଠି ମୁଁ ବୁଝେଇ ଦେଇଛି। ଦେଖ ଶୁଷ୍କ ସ୍ଫୁଟନ ନଳୀ ବା ବଏଲିଂ ଟ୍ୟୁବ ଗୋଟେ ନେବା। ଏଇଭଳି ଭାବରେ ମନେକର ଗୋଟେ ଆମେ ବଏଲିଂ ଟ୍ୟୁବ ନେଇଛେ, ଏବଂ ବଏଲିଂ ଟ୍ୟୁବ ନେଇ ସାରିଲା ପରେ ସେଠାରେ କଣ କରିବା? 2 ଗ୍ରାମ ଫେରୋସଲଫେଟ ନେବା। ପିଲାମାନେ ମତେ କହିଲ ଫେରୋସଲଫେଟର କଲର କଣ ଥିବ? ଫେରୋସଲଫେଟର କଲର ଥିବ ଆମର ଗ୍ରୀନ କଲର। ଫେରୋସଲଫେଟର କଲର ଥିବ ଆମର ଗ୍ରୀନ କଲର ବା ସବୁଜ ରଙ୍ଗ। ଯେତେବେଳେ ତଳେ ତାକୁ ଆମେ ଲେମ୍ପ ଲଗେଇବା, ଲେମ୍ପରେ ତାକୁ ଆମେ ଗରମ କରିବା, ଏଇ ଯେଉଁ ସବୁଜ ରଙ୍ଗ ଅଛି, ଏଇ ସବୁଜ ରଙ୍ଗର କଣ ହବ? କିଛି କିଛି ପରିମାଣରେ ତାର ରଙ୍ଗ ପରିବର୍ତ୍ତନ ହବ। ରଙ୍ଗ ପରିବର୍ତ୍ତନ ହବା ସହିତ ୟାର ଉପର ଅଂଶରେ କେତେ ପ୍ରକାର ୱାଟର ଡ୍ରପଲେଟ୍, ଅର୍ଥାତ୍ ଜଳ ବିନ୍ଦୁ ବାହାରିବ, ଏବଂ ଜଳ ବିନ୍ଦୁ ବାହାରିଲା ବେଳକୁ ୟାର ଟିକେ ଟିକେ ପରିବର୍ତ୍ତନ ହବା ଆରମ୍ଭ ହେଇସାରି ଥିବ। ଇଏ ପ୍ରଥମେ ଶୁଷ୍କ ହେଇଯିବ, ଯେତିକି ବି ଅଛି ଇଏ ପ୍ରଥମେ କଣ ହବ? ଶୁଷ୍କ ହେଇଯିବ। ଶୁଷ୍କ ହେଇସାରିଲା ପରେ ଏଇଠୁ କେତେ ପ୍ରକାର ସବୁ ମାନେ ଗ୍ୟାସ ବାହାରିବାର ତମେ ଦେଖିବ। ଏଠି ସବୁ କଣ ହବ? ଗ୍ୟାସ ବାହାରିବ। ଏଇ ଗ୍ୟାସ ହଉଛି କଣ? ବର୍ନିଂ ସଲଫର, ଅର୍ଥାତ୍ ଜଳନ୍ତା ଗନ୍ଧକ, ଏବଂ ୟାର ତମେ ବାସ୍ନା ମଧ୍ୟ ବାରି ପାରିବ। କିଭଳି ଭାବରେ? ନା ଯେମିତି ବାଣ ଫୁଟଉଛେ ଆମେ, ବାଣ ଫୁଟିଲା ପରେ ଯୋଉ ପ୍ରକାର ସ୍ମେଲଟା ଆସେ ଆମକୁ, ଏକ୍ଜାକ୍ଟ ସେଇ ସ୍ମେଲ ହିଁ ଆସିବ ଏଇ ସଲଫରରେ। ଏବଂ ୟାର କଲର ଯୋଉ ସବୁଜ କଲର ଥିଲା, ଇଏ ଚେଞ୍ଜ ହେଇଯିବ କଳା କଲର ବା ବ୍ଲାକ୍ କଲରରେ ଚେଞ୍ଜ ହେଇଯିବ। ତ ଏହି ଉଦାହରଣକୁ ମୁଁ ଦେଖେଇଦେବି ତମକୁ, ପୁରା ପରଫେକ୍ଟଲି ଦେଖେଇଦେବି ଗୋଟେ ଭିଡିଓ ମାଧ୍ୟମରେ। ଦେଖ କଣ ନବା? ତ ଶୁଷ୍କ ସ୍ଫୁଟନ ନଳୀ, ଶୁଷ୍କ ସ୍ଫୁଟନ ନଳୀରେ ଆମେ 2 ଗ୍ରାମ ଫେରସ ସଲଫେଟ ନବା। ତ ପିଲାମାନେ ଫେରସ ସଲଫେଟ ର ସଂକେତ କଣ? ସଂକେତ ଗୁଡିକ ମନେ ରଖ, FeSO4। ସଲଫେଟ ରହୁଛି SO4। ସଲଫେଟ ନେଇକି ଇଏ କୋଉ କଲର ଥିବ? ଗ୍ରୀନ କଲର ର ଥିବ ବା ସବୁଜ କଲର ର ଥିବ। ତାକୁ ଯେତେବେଳେ ଗରମ କରିବା କଣ ହବ? ଜଳ ବିନ୍ଦୁ ଗୁଡିକ ଏଇ ମୁହଁରେ ଲାଗିବା ସବୁ ଆରମ୍ଭ ହବ, ଏବଂ ଜଳ ବିନ୍ଦୁ ଯେତେ ଲାଗିବ ଇଏ କଣ ହବ? ଶୁଷ୍କ ହେଇଯିବ। ଶୁଷ୍କ ହେବା ପରେ ଧୀରେ ଧୀରେ କଣ ହବ? ବର୍ନିଂ ସଲଫର ବାହାରିବ। ସଲଫର କଣ କଣ? SO2 ଆଉ SO3 ବାହାରିବ। SO2 ଆଉ SO3 ବାହାରିବ, ୟାର ତମେ ବାସ୍ନା ମଧ୍ୟ ବାରି ପାରିବ। କେଉଁ ଭଳିଆ? ନା ବାଣ ଫୁଟିଲା ପରେ ଯୋଉ ଭଳିଆ ବାସ୍ନା ହୁଏ ସେଇଭଳି ଭାବରେ ତମେ ତାକୁ ଜାଣିପାରିବ। କିନ୍ତୁ ଯେହେତୁ ସଲଫର ଡାଇଅକ୍ସାଇଡ, SO2 ହଉଛି ସଲଫର ଡାଇଅକ୍ସାଇଡ, SO3 ହଉଛି ସଲଫର ଟ୍ରାଇଅକ୍ସାଇଡ, ଏଣ୍ଡ ଦିସ୍ ଆର୍ ହାର୍ମଫୁଲ ଫର ଆୱାର ଲଙ୍ଗସ। ତ ସେଇଟା କଣ ଜିନିଷ ନା ଆମ ବହୁତ କ୍ଷତିକାରକ ଆମ ପାଇଁ, ତାକୁ ଯଦି ସ୍ମେଲ କରିବ ଅଧିକ ସମୟ ସ୍ମେଲ ତାକୁ କରିବ ନାହିଁ, ବହୁତ କ୍ଷତିକାରକ। ଦିସ୍ ଆର୍ କାର୍ସିନୋଜେନିକ, ତ କ୍ୟାନ୍ସର ହବ। ତ SO2 ଏବଂ SO3କୁ ସେତେ ସ୍ମେଲ କରିବ ନାହିଁ, ଏବଂ ଯୋଉ ଗ୍ରୀନ କଲର ବା ସବୁଜ କଲର ଥିଲା ଇଏ ଧୀରେ ଧୀରେ ବ୍ଲାକ୍ ରେସିଡ୍ୟୁ ବା କଳା ରଙ୍ଗରେ ପରିଣତ ହେଇଯିବ। ତ ତାର ତାର ଯୋଉ ଆମର ରାସାୟନିକ ସମୀକରଣ କଣ? FeSO4 ସଲିଡ, ଯେତେବେଳେ ତାପ ଦବା କଣ ଫର୍ମେସନ ହବ? Fe2O3 ବା ଫେରିକ ଅକ୍ସାଇଡ। ତା ସହିତ ଯୋଉ ରହିଲା ତଳେ ଯୋଉ ବ୍ଲାକ୍ କଲର ସେ ହଉଛି ଫେରିକ ଅକ୍ସାଇଡ, ଯୋଉଟା ବାହାରିଗଲା SO2 ଆଉ SO3। ତ ପିଲାମାନେ ଏକ୍ଜାକ୍ଟ କିନ୍ତୁ ଯଦି ତମର ରିଆକ୍ସନ ଦେଖିବା, ଏକ୍ଜାକ୍ଟ ରିଆକ୍ସନ ଏଇଭଳି ଭାବରେ ରହିବ, 2FeSO4 7H2O। ଯେତେବେଳେ ହିଟ ଦବା ତାକୁ ଆମେ କଣ ଫର୍ମେସନ ହବ? Fe2O3 ଫେରିକ ଅକ୍ସାଇଡ ବ୍ଲାକ୍ କଲର ବା କଳା ରଙ୍ଗର, SO2 SO3 ଯୋଉ ଗ୍ୟାସ ବାହାରିବ ବର୍ନିଂ ସଲଫର ବା ଜଳନ୍ତା ଗନ୍ଧକ, ଏବଂ ଯୋଉ ୱାଟର ଡ୍ରପଲେଟ ଲାଗିଲା ଇଏ ହେଉଛି ୱାଟର। ଇଏ ହେଉଛି ତାର ପରଫେକ୍ଟ ଆଉ 100% ରାଇଟ ଇକ୍ୱେସନ, କେମିକାଲ ଇକ୍ୱେସନ ବା ସିଏ ହେଲା। ତ ପ୍ରଥମେ ୟାର ଭିଡିଓଟିକୁ ଦେଖିନେବା, ଭିଡିଓ ଦେଖିଲା ପରେ ଆମେ ନେକ୍ସଟ ଆମେ ଦେଖିବା କ୍ୟାଲସିୟମ କାର୍ବୋନେଟ କଥା। ବର୍ତ୍ତମାନ ଦେଖିବା ଆମେ ଫେରୋସଲଫେଟ ର ବିଘଟନ ପ୍ରତିକ୍ରିୟା। ତ ଫେରୋସଲଫେଟ କିଛି ମାତ୍ରାରେ ନେବା ଗୋଟେ ଶୁଷ୍କ ସ୍ଫୁଟନ ନଳୀରେ,
ଏବଂ ଦେଖିପାରୁଛନ୍ତି ଫେରୋସଲଫେଟ୍ର କଲର୍ କ'ଣ ଅଛି ପିଲାମାନେ, ଫେରୋସଲଫେଟ୍ର କଲର୍ ହେଉଛି ଗ୍ରୀନ୍ କଲର୍ ବା ସବୁଜ କଲର୍। ବର୍ତ୍ତମାନ ତାକୁ ଲେମ୍ପ ସାହାଯ୍ୟରେ ଗରମ କରିବା, ଯେମିତି ତମେ ଦେଖିବ ଉପର ପାର୍ଶ୍ୱରେ ୱାଟର ଡ୍ରପଲେଟ୍ସ ବା ଜଳ କଣା ଗୁଡ଼ିକ ଦେଖିବା ଷ୍ଟାର୍ଟ ହେଇସାରିଲାଣି, ଅର୍ଥାତ୍ ଏଇ ଯେଉଁ ସ୍ପଟିକ ଅଛି ଇଏ ଶୁଷ୍କ ହେଉଛି, ଶୁଷ୍କ ଯେହେତୁ ହେଉଛି ଜଳ କଣା ଗୁଡ଼ିକ ଉପରକୁ ଚାଲିଯାଉଛି। ବର୍ତ୍ତମାନ ତା ଦେଖ କଲର୍ ଚେଞ୍ଜ ହେଉଛି, ସବୁଜ କଲର୍ରୁ ଇଏ ବ୍ଲାକ୍ ରେସିଡ୍ୟୁ ବା ବ୍ଲାକ୍ କଲର୍ରେ ଚେଞ୍ଜ ହେଉଛି। ଉପରୁ ଯେମିତି ଦେଖିପାରୁଛ ଟିକେ କ୍ଲିୟର ଦେଖାଯାଉନି, କିନ୍ତୁ SO2 ଏବଂ SO3 ଗ୍ୟାସ୍ ବା ବର୍ଣ୍ଣିଂ ସଲଫର ଗ୍ୟାସ୍ ବାହାରେ, ଯେଉଁଟାକି ଆମ ଦେହ ପାଇଁ ବହୁତ କ୍ଷତିକାରକ। ତ ବହୁତ ସତର୍କତାର ସହିତ ଆକୁ ବ୍ୟବହାର କରିବା। ତ ଇକ୍ୱେସନ୍ ଯେମିତି ଦେଖିପାରୁଛ 2FeSO4 Fe2O3 ଦେଲା SO2 ଏବଂ SO3 Fe2O3 ହେଉଛି ଫେରିକ ଅକ୍ସାଇଡ୍। ତ ଆଇ ହୋପ୍ ସମସ୍ତଙ୍କର ଫେରସ ସଲଫେଟ୍ ବାଲା ଯୋଉ ଏକ୍ସପେରିମେଣ୍ଟ ବହୁତ ଭଲ ଭାବରେ ବୁଝି ସାରିଛ। ବର୍ତ୍ତମାନ ଦେଖିବା କ୍ୟାଲସିୟମ କାର୍ବୋନେଟ୍ ବା ଚୁନ ପଥରର ବିଘଟନ। ପିଲାମାନେ ଦେଖ ଚୁନ ପଥରର ସଂକେତ କ'ଣ, ଏସବୁ ପ୍ରଶ୍ନ ବାରମ୍ବାର ପଡୁଛି। କଲି ଚୁନର ସଂକେତ କ'ଣ, ସମିତ ଚୁନର ସଂକେତ କ'ଣ, ଚୁନ ପଥରର ସଂକେତ କ'ଣ, ଲେଡ୍ ନାଇଟ୍ରେଟ୍ ସଂକେତ କ'ଣ, ଫେରସ ସଲଫେଟ୍ ସଂକେତ କ'ଣ, ଫେରିକ ଅକ୍ସାଇଡ୍ ସଂକେତ, ଏସବୁ ସଂକେତ ଗୁଡ଼ିକ ନିହାତି ଭାବରେ ମନେ ରଖ। ସର୍ଟ କ୍ୱେଶ୍ଚିନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ ଏଇ ଟପିକ ଗୁଡ଼ିକ। ଦେଖ ଆମେ ପଢୁଥିଲେ ତାପୀୟ ବିଘଟନ କଥା, ବିଘଟନ ପ୍ରକ୍ରିୟା। ତ ଯେତେବେଳେ ଚୁନ ପଥରକୁ ଆମେ ଉତ୍ତପ୍ତ କରିବା କ'ଣ ଫର୍ମେସନ ହବ, କଲି ଚୁନ ଏବଂ ତା ସହିତ କିଛି ପରିମାଣର ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗତ ହବ। ତ ତମେ ଜାଣିବ କିଭଳି ଯେ ଏଠି ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରିଲା କି ଅକ୍ସିଜେନ୍ ବାହାରିଲା କିମ୍ବା ନାଇଟ୍ରୋଜେନ୍ ବାହାରିଲା, କ'ଣ ଜାଣିବ, ତିନୋଟି ଉପାୟରେ ଜାଣିପାରିବ। ପ୍ରଥମ କଥା ହେଉଛି ଅମ୍ଳଜାନ ଜଳି ବାରେ ସାହାଯ୍ୟ କରେ, ଅଙ୍ଗାରକାମ୍ଳ ନିଆଁ ଲିଭେଇବାରେ ସାହାଯ୍ୟ କରେ ଏବଂ ନାଇଟ୍ରୋଜେନ୍ ଗ୍ୟାସ୍ ବା ନାଇଟ୍ରୋଜେନ୍ ଗ୍ୟାସ୍ କଥା ଆମେ ଦେଖିବା ତାର ସ୍ମେଲରୁ ଜାଣିହେବ, ଆଉ ମନେ ରଖ ହାଇଡ୍ରୋଜେନ୍ ଗ୍ୟାସ୍ଟା ଯେଉଁଟା ଉଜ୍ଜାନ ଗ୍ୟାସ୍ ନିଜେ ଜଳିବ। ତିନିଟି ଜିନିଷ ଆମେ ଜାଣିପାରିବା, ଅକ୍ସିଜେନ୍ ବା ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ, ଅଙ୍ଗାରକାମ୍ଳ ବା କାର୍ବନ୍ ଡାଇଅକ୍ସାଇଡ୍ ନିଆଁକୁ ଲିଭେଇବାରେ ସାହାଯ୍ୟ କରେ ଏବଂ ଲାଷ୍ଟ ହେଉଛି ହାଇଡ୍ରୋଜେନ୍ ଯାହାକି ନିଜେ ଜଳିଯାଏ। ତ ଏଠି କାର୍ବନ୍ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରୁଛି ବୋଲି ଆମେ କିଭଳି ଜାଣିବା, ଯଦି ଆମେ ଗୋଟେ ଦିଆସିର କାଠି ନବା, ଦିଆସିର କାଠି ନେଇକି ତା ଉପରେ ଦେଖିବା, ସାଙ୍ଗେ ସାଙ୍ଗେ କ'ଣ ହବ, ସେ ଦିଆସିର କାଠିଟି ଲିଭିଯିବ। କାହିଁକି କ'ଣ ବାହାରୁଛି, ଏଠାରୁ ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରୁଛି ଏବଂ ଅଙ୍ଗାରକାମ୍ଳ ନିଆଁ ଲିଭେଇବାରେ ସାହାଯ୍ୟ କରେ। ତ ଏଇଭଳି ଛୋଟ ଛୋଟ ଟ୍ରିକ୍ ଦ୍ୱାରା ତମେ ସବୁ ଜାଣିପାରିବ ଯେ କୋଉ ଗ୍ୟାସ୍ ବାହାରୁଛି। ଓକେ, ତ କ୍ୟାଲସିୟମ କାର୍ବୋନେଟ୍ ଚୁନ ପଥର ସଂକେତ, ତାକୁ ଯେତେବେଳେ ଗରମ କରିବା କ'ଣ ବାହାରିବ, କଲି ଚୁନ ବା କ୍ୟାଲସିୟମ ଅକ୍ସାଇଡ୍, ତା ସହିତ କିଛି ପରିମାଣର ଅଙ୍ଗାରକାମ୍ଳ ଗ୍ୟାସ୍ ମଧ୍ୟ ବାହାରିବ। ତ ଏ କଲି ଚୁନକୁ ଆମେ କୋଉଥିରେ ବ୍ୟବହାର କରୁଛେ, ବିଭିନ୍ନ ପ୍ରକାର ଶିଳ୍ପରେ ବ୍ୟବହାର କରାଯାଇଥାଏ, ତା ସହିତ ସିମେଣ୍ଟ ଉତ୍ପାଦନ ପାଇଁ ମଧ୍ୟ ଆକୁ ବ୍ୟବହାର କରାଯାଇଥାଏ ଏବଂ ଏହି ପ୍ରକ୍ରିୟାକୁ ତାପୀୟ ବିଘଟନ ପ୍ରକ୍ରିୟା କୁହାଯାଇଥାଏ। କାହିଁକି ଏଠାରେ ତାପର ସାହାଯ୍ୟ ନେଇ ବିଘଟନ ପ୍ରକ୍ରିୟାଟି ଯେହେତୁ ଘଟିଛି, ଏହାକୁ ତାପୀୟ ବିଘଟନ ପ୍ରତିକ୍ରିୟା ବୋଲି କୁହାଯାଇଥାଏ। ତ ମନେ ରଖ ପିଲାମାନେ, ନେକ୍ସଟ ଦେଖିବା ଯଦି ଏହାର ସମ୍ଭବ ହୁଏ ମୁଁ ୟାର ମଧ୍ୟ ତୁମକୁ ଏକ୍ସପେରିମେଣ୍ଟ କରିକି ଦେଖେଇଦେବି। ନେକ୍ସଟ ଦେଖିବା ଲେଡ୍ ନାଇଟ୍ରେଟ କଥା, ଲେଡ୍ ନାଇଟ୍ରେଟର ସଂକେତ ହେଉଛି PbNO3 ହୋଲ୍2, ଇଏ ସଲିଡ୍ ବା କଠିନ ଅବସ୍ଥାରେ ଥିବ, ଯେତେବେଳେ ଆକୁ ବି ଗରମ କରିବା କ'ଣ ବାହାରିବ, PbO ଲେଡ୍ ଅକ୍ସାଇଡ୍ ବାହାରିବ ଏବଂ ନାଇଟ୍ରୋଜେନ୍ର ଫ୍ୟୁମ୍ସ, ଫ୍ୟୁମ୍ସ ଅର୍ଥାତ ଧୂଆଁ ବାହାରିବ, ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ର ଫ୍ୟୁମ୍ସ ବାହାରିବ, ତା ସହିତ ଅକ୍ସିଜେନ୍ ଗ୍ୟାସ୍ ମଧ୍ୟ ବାହାରିବ। ଆଉ ଯଦି ସମ୍ଭବପର ହୁଏ ଯେଉଁ ତୁମ ପାଇଁ କାମ ଦେଇଛି ୱାଟର ହାଇଡ୍ରୋଲିସିସ୍ର, ତାକୁ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରିବି ଯଦି ମୋତେ ସେଭଳି ଭାବରେ କିଛି ସୁବିଧା ମିଳେ। ତ ନେକ୍ସଟ ଦେଖିବା ଆମେ ଆଉ ଗୋଟେ ଏକ୍ସାମ୍ପଲ, ତାପୀୟ ବିଘଟନ ବା ବିଘଟନ ପ୍ରତିକ୍ରିୟାର ବହୁତ ସାରା ଏକ୍ସାମ୍ପଲ ଅଛି, ତ ଆଉ ଗୋଟେ ଏଟଲିଷ୍ଟ ଆମେ ଦେଖିଦେବା। ବର୍ତ୍ତମାନ ଆମେ ବୁଝିବା ଲେଡ୍ ନାଇଟ୍ରେଟ୍ର ବିଘଟନ ପ୍ରତିକ୍ରିୟା, ତ କ'ଣ କ'ଣ ଆମକୁ ଦରକାର। ପ୍ରଥମତଃ ଲେଡ୍ ନାଇଟ୍ରେଟ୍, ବୁନ୍ସେନ୍ ବର୍ଣ୍ଣର୍, ଡ୍ରାଇ ଟେଷ୍ଟ ଟ୍ୟୁବ୍ ୱିଥ୍ ହୋଲ୍ଡର୍ ଦରକାର, ତା ସହିତ କିଛିଟା ଧୂପକାଠି ବା ଇନ୍ସେନ୍ସ ଷ୍ଟିକ୍ ଦରକାର, ସ୍ପେଚୁଲା ମଧ୍ୟ ଆମକୁ ଦରକାର। ତ ବର୍ତ୍ତମାନ କ'ଣ କରିବା ନା, କିଛି ପରିମାଣର ଲେଡ୍ ନାଇଟ୍ରେଟ୍ ଯେଉଁଟାକି ତାର କଲର୍ ଦେଖ ପିଲାମାନେ, କଲର୍ କ'ଣ ଅଛି, ହ୍ୱାଇଟ୍ କଲର୍ ଅଛି, ତାକୁ ଆମେ ବୁନ୍ସେନ୍ ବର୍ଣ୍ଣର୍ ସାହାଯ୍ୟରେ ତାକୁ ଆମେ ଗରମ କରୁଛେ। ଯେତେବେଳେ ଗରମ କରିବ ଦେଖିବ ତାର ସାଉଣ୍ଡ ଗୋଟେ କ୍ରାକ୍ଲିଙ୍ଗ ସାଉଣ୍ଡ ଆସୁଛି, ଯେମିତି ପପକର୍ନ ଫାଟିଲେ ଯେଉଁ ସାଉଣ୍ଡ ଆସେ ସେଭଳି ସାଉଣ୍ଡ ଆସିବ। ତା ସହିତ ଦେଖ ତାର କଲର୍ ବର୍ତ୍ତମାନ ଧୀରେ ଧୀରେ ଚେଞ୍ଜ ହେଉଛି ଏବଂ ଉପରୁ ନାଇଟ୍ରୋଜେନ୍ ଗ୍ୟାସ୍ ବାହାରୁଛି ବା ବାଦାମି ରଙ୍ଗର ଧୂମ ଉତ୍ସର୍ଜନ ହେଉଛି ବା ଏମିସନ୍ ହେଉଛି। ତ ଦେଖିପାରୁଛ ତାର ଉପର ଆଡ଼କୁ ବାଦାମି ରଙ୍ଗର ସବୁ ଧୂଆଁ ବାହାରିବା ଆରମ୍ଭ କରୁଛି। ବର୍ତ୍ତମାନ ଆମେ ଗୋଟେ ଆମେ ଧୂପକାଠି ନବା ଏବଂ ଧୂପକାଠି ଯେତେବେଳେ ଆମେ ଭିତରକୁ ନବା ଦେଖିବ ତାର ରିଇଗ୍ନାଇଟ୍ ହେଉଛି। ରିଇଗ୍ନାଇଟ୍ର ଅର୍ଥ ହେଉଛି ଯେହେତୁ ସେଠି ଅକ୍ସିଜେନ୍ ଅଛି, ସେ କ'ଣ କରୁଛି ନା ଆଉଥରେ ତାକୁ ଜଳେଇବା ପାଇଁ ଚେଷ୍ଟା କରୁଛି। ତ ବର୍ତ୍ତମାନ ଆମେ କ'ଣ କ'ଣ ଦେଖିଲେ ତାକୁ ଏଥର ପଏଣ୍ଟସ୍ କରିଦେବା ଏବଂ ସେଇ ପଏଣ୍ଟ ମାନେ ବୁଝିବା। ତ ହ୍ୱାଇଟ୍ ଟୁ ୟେଲୋ ଥିଲା ଆମର
लेड नाइट्रेट व्हाइट कलर थिला से चेंज हला कोथरे ना लेड ऑक्साइड रे जहार कलर अछि येलो कलर बा हळदिया कलर. नेक्स्ट होचे तर ब्राउन फ्यूम्स बाहरला से ब्राउन फ्यूम्स होचे एक्चुअली नाइट्रोजन डाई ऑक्साइड. ओके तो नेक्स्ट पॉइंट देखिबा थर्ड पॉइंट होचे ग्लोइंग स्टिक रीइग्नाइट अर्थात जो हमें जो रखिले तर रीइग्नाइट होचे अर्थात जेतु ऑक्सीजन गैस होचे से ऑटोमेटिक जळी बारे सहाय्य करूचे एवं रीइग्नाइट होती. तो इक्वेशन कोन जे इक्वेशन देखि पारुथिबो बस इक्वेशन टिक भल भाबर मन रखि दियो कोन कोन होची बस ये होचे हमर एतिकि कथा केमिकल रिएक्शन आकु पिला माने तापीय विघटन मध्य कुहा जाय थाए. आई होप समस्तनकर बर्तन क्लियर हेई जायथिबो थर्मल डिकम्पोजिशन रिएक्शन. तो पिला हमें सस्सेशन प्रतिक्रिया रे गोटे जिंस देखिथिले ताप उत्पादी बा ताप रासायनिक प्रतिक्रिया जोउथरे कि उत्पाद सहित ताप उत्पन्न होतला. वर्तमान देखिबा हमें ताप शोषी कोन जेंति नाव जाने पर तो ताप शोषण करूथिबो जे बा ताप ग्रहण करूथिबो जे सेई भली प्रतिक्रिया को हमें कहूचे ताप शोषी प्रतिक्रिया. जेंति देखो सिल्वर क्लोराइड, सिल्वर क्लोराइड रो संकेत कोन AgCl. AgCl मन कर गोटे चाइना डिश ने भी यार मध्य मु तुमको एक्सपेरिमेंट देखे देबी. चाइना डिश रे किछि परिमाण रे कोन नै छी मु सिल्वर क्लोराइड नै छी. कोन नै छी सिल्वर क्लोराइड AgCl नै छी. प्लान AgCl टा व्हाइट कलर थिबो बा धळा वर्ण रो थिबो. सूर्य किरण पड़ला, सूर्य किरण पड़ जो या परे ये कौन हम व्हाइट कलर रु ग्रे कलर बा धूसर रंग रे परिणत हो जीव, धूसर रंग रे परिणत हो जीव. से भाव जदि आम AgCl जगार तेल AgCl कौन है AgCl ब्रेक है सूर्यालोक उपस्थित रे फॉर्मेशन कौन है गोटे है Ag अर्थात सिल्वर आला क्लोरीन. से भाई जब AgBr नवा सिल्वर ब्रोमाइड कथा चिंता करवा AgBr ये भी सूर्यालोक पड़े कौन फॉर्मेशन हम Ag आउ Br2. तो यही क्षेत्र में कौन होप ग्रहण होती सब ताप ग्रहण होने सूर्यालोक पड़ा अर्थात तापटा को ग्रहण कला अर्थात तापटा को शोषण कला. तो ये प्रतिक्रिया को कहा जाए ताप शोषी प्रतिक्रिया. तो प्रश्न पड़ो ताप शोषी प्रतिक्रिया क्या कहा जाए उदाहरण दी बुझाओ ताप शोषी प्रतिक्रिया क्या कहा जाए जो सब प्रतिक्रिय शक्ति शोषित होता है बेटर हम जब ताप शक्ति लिखिदबा ताप शक्ति शोषित होता है से गुड़क आम ताप शोषी ताप ग्राही ताप शोषण ताप ग्रहण ताप शोषी ताप ग्राही रासायनिक प्रतिक्रिया कहा जाए उदाहरण है सिल्वर क्लोराइड आउ सिल्वर ब्रोमाइड. तो पिला मैंने भिडियो टी एंड करवा जो भिडियो भल लगी था निश्चित भाव लाइक कर कमेंट कर आदि डाउट थाए निश्चित भाव मतलब कमेंट सेक्शन जन भल लगे कमेंट कर जो मैंने चैनल सब्सक्राइब कर फटाफट चैनल सब्सक्राइब कर दियो सांग मानक कहो ये चैनल को सब्सक्राइब करेंगे. सो थैंक यू सो मच फर व्वाचिंग दिस भिड. टेक् केयर एंड बाय. बर्तन देखिबा आमे ताप शोषी रासायनिक प्रतिक्रिया कौन देखि पारछ गोटे चाइना डिश रे आमे सिल्वर क्लोराइड नेइचे आ सिल्वर क्लोराइड रो रंग कौन अछि माने धळा रंग अछि तले से सूर्यालोक उपस्थित रे आसिला तर देखो अछि रंग परिवर्तन हेला जा दूसरा रंग रे परिणत हेगला. तो देखो सिल्वर क्लोराइड जेतले सनलाइट रे प्रेजेंस रे आसिला तो सिल्वर एवं क्लोरीन उत्पन्न हेला. सेबिली भाबर आमे 2AgBr अर्थात सिल्वर ब्रोमाइड को मध्ये नै आमे सिंपल सही हि भलिया आम रिएक्शन टे करी पारिबा एवं ए जो रिएक्शन गुड़िक अच्छी ये ब्लैक एंड व्हाइट फोटोग्राफी बा कला धला फोटोग्राफी रे मध्य व्यवहार करा जाइते जेहेतु ये रासायनिक प्रतिक्रिया रे सिल्वर क्लोराइड एवं सिल्वर ब्रोमाइड ताप शोषण करुचंदी बा ताप ग्रहण करुचंदी आकु ताप शोषी बा ताप ग्राही रासायनिक प्रतिक्रिया बोली मध्य कुहा जाय.